ମୋ ଘର ଏଇଠୁ ବିଦ୍ୟାଳୟରୁ 8 କିଲୋମିଟର ଦୂରରେ ଅଛି। ପ୍ରଥମେ ବସ୍ ସୁବିଧା ନଥିଲା, ତେଣୁକରି ଆମେ 8 କିଲୋମିଟର ଦୂରରୁ ଆସୁଥିଲୁ। ଚାଲି ଚାଲି ଆସିବା ଫଳରେ କ୍ଲାସ୍ ମଧ୍ୟ ଲେଟ୍ରେ ପହଞ୍ଚିଥିଲୁ, ସ୍କୁଲକୁ ମଧ୍ୟ ଲେଟ୍ରେ ପହଞ୍ଚିଥିଲୁ, କ୍ଲାସ୍ ମଧ୍ୟ ମିସ୍ ହେଉଥିଲା। କାମ ଥିଲେ ମଧ୍ୟ ବାପା ଆସିକି ଛାଡ଼ିବା ପାଇଁ ଆସିଲେ, ତ ବାପାଙ୍କର ବି କାମରେ ଡେରି ହେଉଥିଲା। ଫାର୍ଷ୍ଟ ଆମେ ଲୋକାଲ୍ ବସ୍ରେ ଭରସାରେ ଆସୁଥିଲୁ, ଯେଉଁ ବସ୍ କି କେତେବେଳେ ଟାଇମ୍ରେ ଆସେନି ୟା ଫିର୍ ବହୁତ ଭିଡ଼ ଥାଏ, ଆମକୁ ବହୁତ ଅସୁବିଧା ହୁଏ ସେଇ ଟାଇମ୍ରେ ଆସିବା ପାଇଁ। ଆଉ ଯେଉଁଠିକି ଆମକୁ ଫିସ୍ ବି ଦେବାକୁ ପଡ଼ୁଥିଲା ବସ୍ରେ ଆସି ଯିବା ଆସିବାର ସବୁବେଳେ, ତ କିଛି ଛୁଆ ପଇସା ଅସୁବିଧାରୁ ଲେଟ୍ ହେବା ପାଇଁ କିଛି ଛୁଆ ଆସୁ ବି ନଥିଲେ କଲେଜ। ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ବସ୍ ଯୋଗାଇ ଦିଆଯାଇଛି, ଆମେ ଛାତ୍ରଛାତ୍ରୀମାନେ ବହୁତ ଖୁସିରେ ଆସିବା ଯିବା ହେଉଛୁ, ଆଉ ମାଆମାନଙ୍କୁ ବି ଚିନ୍ତା କରିବାକୁ ପଡ଼ୁନି, ଆମେ କ୍ଲାସ୍ ବି ଟାଇମ୍ରେ ଆଟେଣ୍ଡ କରିପାରୁଛୁ। ଜେନେରାଲ୍ ବସ୍ ଯେଉଁ ଆସୁଥିଲେ ଆମକୁ ଫି ଦେବା ପାଇଁ ପଡ଼ୁଥିଲା, ଏଠାରେ ଆମକୁ ଫି ଦେବା ପାଇଁ ପଡ଼ୁନି, ଆମେ ଫ୍ରିରେ ଆସୁଛୁ। ଆମ ଛାତ୍ରଛାତ୍ରୀମାନଙ୍କ ତରଫରୁ ଜିଲ୍ଲା ପ୍ରଶାସନକୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ପ୍ରକୃତରେ ଆମର ଉପସ୍ଥାନ ହାର ବୃଦ୍ଧି ପାଇଛି, ଏବଂ ମୁଁ ଭାବୁଛି ଆସ୍ତେ ଆସ୍ତେ ଏଇଟା ଏଇ ପ୍ରକାର ଯେଉଁ ପ୍ରକ୍ରିୟା ଯଦି ଚାଲୁ ରହେ, ନିଶ୍ଚିତ ଭାବରେ ପିଲାମାନେ ଉପକୃତ ହେବେ। ପିଲାମାନଙ୍କ ସହିତ ସମସ୍ତ ଷ୍ଟାଫ୍ ଆମର ଅତି ଆନନ୍ଦିତ ଯେ ସବୁ ପିଲାମାନଙ୍କୁ ଆମେ କଲେଜ କ୍ୟାମ୍ପସ୍ ଭିତରେ କ୍ଲାସରୁମ୍ ଭିତରେ ଦେଖି ଆମେ ଖୁସି ହେଉଛୁ, ଏବଂ ପିଲାମାନେ ଅତ୍ୟନ୍ତ ଆନନ୍ଦିତ ଯେ ତାଙ୍କ ପାଇଁ ଏତେ ବଡ଼ ସୁନ୍ଦର ପଦକ୍ଷେପ ଗୋଟେ ନିଆଯାଇପାରୁଛି। ଏ ଅଞ୍ଚଳ ଯେହେତୁ ପିଲାମାନେ ଗମନାଗମନ ପାଇଁ ତାଙ୍କର ଅସୁବିଧା ଥିଲା, ଠିକ୍ ସମୟରେ ସ୍କୁଲକୁ ପହଞ୍ଚି ପାରୁନଥିଲେ, ଆଜି ସ୍କୁଲକୁ ସେମାନେ ପହଞ୍ଚି ପାରୁଛନ୍ତି, ଆଉ ସେଥିପାଇଁ ଅଭିଭାବକମାନେ ଜନସାଧାରଣ ମଧ୍ୟ ଖୁସି ଅଛନ୍ତି। ଆମର 5ଟି ବସ୍ 5ଟି ରୁଟ୍ରେ ଆସୁଛି, ସେଇ ରୁଟ୍ସରେ ଯେତେ ସ୍କୁଲ୍ସ ଏବଂ କଲେଜ ଛାତ୍ରଛାତ୍ରୀ ଅଛନ୍ତି ସବୁ ବସ୍ର ଲାଭ ଅନୁଭବ କରୁଛନ୍ତି, ଆଣ୍ଡ ସେଫ୍ଲି ପିକ୍ଅପ୍ ଏବଂ ତାଙ୍କୁ ଟାଇମ୍ଲି କିପରି ଭାବରେ ସେଫ୍ଲି ତାଙ୍କୁ ଘରେ ଡ୍ରପ୍ କରାଯିବ ତା'ର ଆମେ ଧ୍ୟାନ ରଖିଛୁ। ଇଟ୍ ହାଜ୍ କମ୍ ଲାଇକ୍ ଏ ବୁନ୍ ଟୁ ଅସ୍, ଆଣ୍ଡ କୋଇଡ଼ାବାସୀ ୟାର ଭେରି ଓପନ୍ ଆର୍ମରେ ତାକୁ ୱେଲକମ୍ କରିଛନ୍ତି।